ସ୍ୱର୍ଗଦ୍ୱାରର ହେବ ନବକଳେବର, ଖର୍ଚ୍ଚ ହେବ ପ୍ରାୟ 5 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଏ ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ଏତିକି ନୁହେଁ, ସେଠାରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସମାଧି ମଧ୍ୟ ଉଠିବ। କେବଳ ସ୍ମୃତି ଫଳକ ରହିବ ବୋଲି ନବୀନଙ୍କ ଘୋଷଣା ପରେ ପ୍ରେସମିଟ୍ରେ କହିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ୱର୍ଗଦ୍ୱାରର ବିକାଶ ବାବଦରେ ଆଲୋଚନା ହୋଇଥିଲା। ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ସ୍ୱର୍ଗଦ୍ୱାରର ବିକାଶ ପାଇଁ 5 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ରିଲିଫ ଫାଣ୍ଡିରୁ ଏହି ଟଙ୍କା ଭରଣା କରାଯିବ। ଏହି ଟଙ୍କାରେ ଶବଦାହ, ଅସ୍ଥି ସଂଗ୍ରହ ଏବଂ ଶବଦାହକଙ୍କ ସୁବିଧା କରାଯିବ। ବ୍ୟାପକ ବୃକ୍ଷରୋପଣ କରାଯିବ ଆଉ ଏହିସବୁ କାମ 6 ମାସ ମଧ୍ୟରେ ସାରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ବିଜୁ ଜନତା ଦଳର ନେତା ସଞ୍ଜୟ ଦାସ ବର୍ମା ଏକ ପ୍ରେସମିଟ୍ରେ କହିଥିଲେ ଯେ ସ୍ୱର୍ଗଦ୍ୱାରରେ ଥିବା ବିଜୁ ବାବୁଙ୍କ ସମାଧି ଉଠିବ। ଏହା ବଦଳରେ ସେଠାରେ ଏକ ସ୍ମୃତି ଫଳକ ରହିବ। ସ୍ୱର୍ଗଦ୍ୱାର କେବଳ ସାଧାରଣ ଲୋକଙ୍କ ସେବାରେ ସମର୍ପିତ ହେବ ବୋଲି ସେ କହିଛନ୍ତି। ସେଥିପାଇଁ ରାଜ୍ୟ ସରକାର ମଞ୍ଜୁର କରିବେ, ଯେଉଁମାନେ ଆସୁଛନ୍ତି ଶବବାହକମାନେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିବ। ଆପଣ ଗୋଟିଏ ନୂଆ ଡିଜାଇନ୍ କରାଯାଇଛି, ଗୋଟିଏ ଅତ୍ୟାଧୁନିକ ଭାବରେ କରାଯିବ, ଯେଉଁଥିରେ ଶବବାହକମାନେ ମଧ୍ୟ ସେମାନେ ବସିପାରିବେ ଛାଇରେ ଏବଂ ସଂସ୍କାର କାର୍ଯ୍ୟ କରିପାରିବେ, ଏବଂ ତାକୁ ପ୍ରଚୁର ବୃକ୍ଷରୋପଣ ମଧ୍ୟ କରାଯିବ। ତାଙ୍କର ଯେଉଁ ସ୍ମୃତିସ୍ଥଳ ଥିଲା ସେ ସ୍ମୃତିସ୍ଥଳ ରହିବ ନାହିଁ, ତାକୁ ସମର୍ପିତ କରିଛନ୍ତି ସ୍ୱର୍ଗଦ୍ୱାରର ବିକାଶ ପାଇଁ। କେବଳ ଗୋଟିଏ କାନ୍ଥରେ ଗୋଟିଏ ସ୍ମୃତି ଫଳକ ରହିବ, କେବଳ ସ୍ୱର୍ଗଦ୍ୱାର ବିକାଶ ପାଇଁ ଏ ସମସ୍ତ କଥା ବ୍ୟବସ୍ଥା କରାଯାଉଛି।